ଇତିହାସ ରଚିବାରୁ ଇଞ୍ଚେ ଦୂରରେ ରହିଗଲା ଆମେରିକା। ସ୍ପେସ୍ ଏକ୍ସ ମିଶନରେ ମହାକାଶକୁ ମାନବ ପଠାଇବା ପ୍ରୟାସରେ ଫେଲ୍ ମାରିଲା ନାସା। ଲଞ୍ଚ ହେବାର କେଇ ମିନିଟ୍ ଆଗରୁ ଅଟକି ଗଲା ଆମେରିକାର ହାଇଟେକ୍ ସ୍ପେସ୍ ମିଶନ। ପ୍ରାୟ 9 ବର୍ଷ ପରେ ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସା ହ୍ୟୁମ୍ୟାନ୍ ସ୍ପେସ୍ ଫ୍ଲାଇଟ୍ ପଠାଇ ଇତିହାସ ରଚିବାକୁ ଯାଉଥିଲା। ଯାତ୍ରୀଙ୍କୁ ମହାକାଶର ଟୁର୍ କରାଇବା ପାଇଁ ଇଲନ୍ ମସ୍କ ସଂସ୍ଥା ସ୍ପେସ୍ ଏକ୍ସ ଦ୍ୱାରା ନିର୍ମିତ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟକୁ ଏଥିପାଇଁ ପ୍ରସ୍ତୁତ କରାଯାଇଥିଲା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ସବୁ ପ୍ରକାର ଆୟୋଜନ କରିସାରିଥିଲା ଆମେରିକା। ତାରିଖ ସମୟ ସବୁ ନିର୍ଘଣ୍ଟ ହୋଇସାରିଥିଲା। ମେ 27 ରାତି 2:03 ସମୟରେ ନାସାର କ୍ଲାଟୁନ୍ ରକେଟ୍ରେ 2 ଆମେରିକୀୟ ଆଷ୍ଟ୍ରୋନଟ୍ଙ୍କୁ ପଠାଯିବାର ଥିଲା, କିନ୍ତୁ ଠିକ୍ 16:54 ଆଗରୁ ଏହି ମିଶନକୁ ରୋକି ଦିଆଯାଇଥିଲା। ଖରାପ ପାଗ ପାଇଁ ଏହି ମିଶନକୁ ବାତିଲ କରାଯାଇଥିଲା ନାସା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ ଦିନରେ ଏହି ମିଶନକୁ ସଫଳ ରୂପ ଦେବା ପାଇଁ ପ୍ରୟାସ ଜାରି ରଖିବା ନେଇ ନାସା କହିଛି, ଯାହାପରେ ମହାକାଶ ଯାତ୍ରା ଇତିହାସରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ ଆମେରିକା। ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।